ଉପକାରୀ କାଠରୁ ତିଆରି ହେଉଛି ସୌଖୀନ ଘର ସାଜ ସାମଗ୍ରୀ। ଜଙ୍ଗଲରୁ କାଠ ସଂଗ୍ରହ କରି ଏଭଳି ନିଆରା କଳାକୃତି ତିଆରି କରୁଛନ୍ତି ଘଟଗାଁ ଖମଣମୁଣ୍ଡ ସାହିର ଏକ ଦମ୍ପତି। ହାତ ତିଆରି କଳାକୃତିରେ ବଜାର ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ପରିବାର। କେନ୍ଦୁଝର ଘଟଗାଁ ଖମଣମୁଣ୍ଡ ସାହିର ପବିତ୍ର ମହାରଣା ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରି ଅନାଗୁଣେ କାଠ ସଂଗ୍ରହ କରିଥାନ୍ତି ପବିତ୍ର। ଏଥିରେ ସ୍ୱାମୀ ସ୍ତ୍ରୀ ମିଳିମିଶି ତିଆରି କରିଥାନ୍ତି ଭଳି ଭଳି ସୁନ୍ଦର ଖରସଜ ସାମଗ୍ରୀ। ଷ୍ଟାଣ୍ଡରେ ବିଭିନ୍ନ ପ୍ରକାର ଚଢ଼େଇଠାରୁ ଆରମ୍ଭ କରି ସିନ୍ଦୁର ଫରୁଆ, ବେଲଣା କାଠି, ଧୂପ ଷ୍ଟାଣ୍ଡ ଭଳି ଘରକରଣା ତିଆରି କରନ୍ତି ଆଉ ଏଥିରୁ ବେଶ ଭଲ ରୋଜଗାର କରନ୍ତି। ଆଜ୍ଞା, ଜଙ୍ଗଲରୁ ଯାଇ କାଠ ଆଣି ଆସି ଘର ପାଖରେ ବସି ତାକୁ ବିଭିନ୍ନ ପ୍ରକାର ହାତ ହତିଆର ଲଗେଇ କରି କାମ ଦାମ ବାହାର କରି ପକ୍ଷୀ ଜନ୍ତୁ ବାହାର କରି ମିଟୁ ଷ୍ଟୁଡ଼ି ଷ୍ଟାଣ୍ଡ, ପକ୍ଷୀ ଷ୍ଟାଣ୍ଡ, ହାପି ଷ୍ଟାଣ୍ଡ, ଏସବୁ କାଠର ବଗ ସବୁ ବନେଇ କରି ବଜାରରେ ଘଟଗାଁ ବଜାରରେ ତାକୁ ବିକ୍ରି କରି ଆଣି ଛୁଆପିଲାଙ୍କୁ ଖାଇବା ପିଇବା ପୋଷିବା ବ୍ୟବସ୍ଥା କରାହେଉଛି। ସେଟା ଛାଞ୍ଚି ମାରିକି ବଗ ଗଛ କରନ୍ତି ଆଉ ତାପରେ କରିସାରିଲା ପରେ ବାପା ବୁଢ଼ା ସବୁ ନିଜେ ନିଜେ ଡିଜେ ବି କର, ମୁଁ ବି କରି ଲାଗେ ସାଙ୍ଗରେ ଆଉ। ସେଟା ହେଲା ପରେ କଲର୍ ଫଲର କରିତ ମାର୍କେଟ ମାର୍କେଟ ତାପରେ ବିକି ନିଅନ୍ତି ଆଉ। ନିଜ ହାତ ତିଆରି ସାମଗ୍ରୀକୁ ନେଇ ଘଟଗାଁ ଫୁଟପାଥରେ ବିକ୍ରି କରନ୍ତି। ଅଳ୍ପ ଖର୍ଚ୍ଚରେ ତିଆରି ହେଉଥିବା ଏହିସବୁ ସାମଗ୍ରୀ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଛି ଆଉ ଏହା ଏବେ ପରିବାରକୁ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇଛି। ଜଙ୍ଗଲରୁ ଅନାବନା କାଠ ନେଇକି ସେ ଆସିକି ସେ ତାଙ୍କ ହାତରେ ଯେଉଁ କୌଣସି ଯେଉଁ ମାନେ ଯେଉଁ ଯାଦୁ ଅଛି ମାନେ ସେଥିରେ ସେ ମାନେ ଭଲ ଭଲ ଜିନିଷ ମାନେ ଚଢ଼େଇ ହେଲା, ସିନ୍ଦୁର ପୂର୍ବ ହେଲା, ବେଲଣା ପିଢ଼ା କାଠି ମାନେ ଦୁନିଆ ଦୁନିଆ ମାନେ ଭଲ ଭଲ ଜିନିଷ ସେ ତିଆରି କରିପାରୁଛନ୍ତି। ପ୍ଲାଷ୍ଟିକ ଦୁନିଆ ହେଲାଣି, ପ୍ଲାଷ୍ଟିକ ଜିନିଷ ମିଳୁଛି, ସେଥିପାଇଁ ଇଏ ବି ବହୁତ କମ୍ ରେଟ୍ରେ ମିଳୁଛି ଆଉ ବହୁତ ଶସ୍ତାରେ ମିଳୁଛି, ଯେଉଁଟାକି ନେଇକି ଘରେ ଉପଗ୍ରହ କରିକି ରଖିକି ମାନେ ଘରକୁ ସୌନ୍ଦର୍ଯ୍ୟ କରିହେବ। ନିଜ ଇଚ୍ଛା ଶକ୍ତି ବଳରେ ରୋଜଗାରର ବାଟ ପାଇଛନ୍ତି ଘଟଗାଁର ଏହି ଦମ୍ପତି। ତେବେ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ନିଜେ କ୍ଷୁଦ୍ର କୁଟୀର ଶିଳ୍ପଟିଏ ଗଢ଼ିପାରନ୍ତି ଏହି ପରିବାର। ଘଟଗାଁର ସମୀର ପ୍ରଧାନ, ଜିମ୍ପିଆ।